ଓଡ଼ିଶାରେ ମୋଦି ସୁନାମି, ରାଜ୍ୟରେ ଏଥର ପଦ୍ମ। ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ, ବିଜେପି ବାଜି ମାରିବ। ଓଡ଼ିଶାରେ ଏଥର ପଦ୍ମ ଫୁଟିବ। ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ କହୁଛି ଲୋକସଭାରେ ବିଜେପିକୁ ଅଦ୍ଭୁତପୂର୍ବ ସଫଳତା ମିଳୁଛି, ବିଜେଡି ହୋଇପାରେ ହତାଶ, ଲୋକଙ୍କର ପସନ୍ଦ ପାଲଟିପାରେ ଭାରତୀୟ ଜନତା ପାର୍ଟି। ଆସ୍ତକ୍ ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍ ଅନୁସାରେ 18ରୁ 20ଟି ଲୋକସଭା ଆସନ ଜିତିବ ବିଜେପି, ମାତ୍ର 2ଟି ଆସନରେ ସୀମିତ ରହିପାରେ ବିଜେଡି, ମାତ୍ର 1ଟି ଆସନ କଂଗ୍ରେସକୁ ମିଳିବା ନେଇ ଏହା ଅନୁମାନ କରିଛି। ଓଡ଼ିଶାକୁ ନେଇ ଏବିପି ସି ଭୋଟର ଏକ୍ଜିଟ୍ ପୋଲ୍ ଅନୁମାନ କରିଛି ଯେ ବିଜେପିକୁ 17ରୁ 19ଟି ଲୋକସଭା ଆସନ ମିଳିପାରେ, ବିଜେଡିକୁ 1ରୁ 3ଟି ଲୋକସଭା ଆସନ ଓ କଂଗ୍ରେସକୁ ମିଳିପାରେ 1ଟିଏ ଲୋକସଭା ଆସନ। ଓଡ଼ିଶାକୁ ନେଇ ଇଣ୍ଡିଆ ଟିଭିର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 15ରୁ 17ଟି ଲୋକସଭା ଆସନ ମିଳିପାରେ, ବିଜେଡିକୁ ମିଳିପାରେ 4ରୁ 6ଟି ଲୋକସଭା ଆସନ ଓ କଂଗ୍ରେସକୁ ମିଳିପାରେ ମାତ୍ର 1ଟିଏ ଲୋକସଭା ଆସନ। ଜନ୍ କି ବାତ୍ ଏକ୍ଜିଟ୍ ପୋଲ୍ ଓଡ଼ିଶାକୁ ନେଇ ପୂର୍ବାନୁମାନ କରିଛି ବିଜେପିକୁ 15ରୁ 18ଟି ଲୋକସଭା ଆସନ ମିଳିବ, ବିଜେଡିକୁ ମିଳିପାରେ 3ରୁ 7ଟି ଲୋକସଭା ଆସନ ଏବଂ କଂଗ୍ରେସ କୌଣସି ଲୋକସଭା ଆସନ ପାଇପାରିବ ନାହିଁ ବୋଲି ଏହା ଆକଳନ କରିଛି। ସେହିପରି News24 Today ଚାଣକ୍ୟ ଏକ୍ଜିଟ୍ ପୋଲ୍ କହୁଛି ଓଡ଼ିଶାରେ ବିଜେପିକୁ 16ଟି ଆସନ ମିଳିପାରେ, ବିଜେଡିକୁ ମିଳିପାରେ 4ଟି ଆସନ ଓ କଂଗ୍ରେସ ହାତରେ 1ଟିଏ ଲୋକସଭା ଆସନ ଲାଗିପାରେ। ନ୍ୟୁଜ୍ ନେସନ ଏକ୍ଜିଟ୍ ପୋଲ୍ ଅନୁସାରେ ଓଡ଼ିଶାରେ ବିଜେପିକୁ 14ଟି ଲୋକସଭା ଆସନ ମିଳିପାରେ, ବିଜେଡିକୁ ମିଳିପାରେ ମାତ୍ର 6ଟି ଲୋକସଭା ଆସନ ଓ କଂଗ୍ରେସ ଖାତାକୁ ଯାଇପାରେ ମାତ୍ର 1ଟିଏ ଆସନ। ଇଣ୍ଡିଆ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ଅନୁସାରେ ଓଡ଼ିଶାରେ ବିଜେପିକୁ 13ଟି ଲୋକସଭା ଆସନ, ବିଜେଡିକୁ 8ଟି ଲୋକସଭା ଆସନ ଓ କଂଗ୍ରେସକୁ କୌଣସି ଲୋକସଭା ଆସନ ମିଳି ନପାରିବା ନେଇ ଏହା ପୂର୍ବାନୁମାନ କରିଛି। ଟାଇମ୍ସ ନାଓ ଏକ୍ଜିଟ୍ ପୋଲ୍ ଅନୁସାରେ ଓଡ଼ିଶାରେ ବିଜେପିକୁ 13ଟି ଲୋକସଭା ଆସନ ମିଳିପାରେ, ବିଜେଡିକୁ ମାତ୍ର 8ଟି ଓ କଂଗ୍ରେସ ଖାତା ଖୋଲି ନପାରିବା ନେଇ ଏହା ପୂର୍ବାନୁମାନ କରିଛି। ସେହିପରି ରିପବ୍ଲିକ୍ ମ୍ୟାଟ୍ରାଇସ୍ ଏକ୍ଜିଟ୍ ପୋଲ୍ ଅନୁସାରେ ଓଡ଼ିଶାରେ ବିଜେପିକୁ 9ରୁ 12ଟି ଲୋକସଭା ଆସନ ମିଳିପାରେ, ବିଜେଡିକୁ ମିଳିପାରେ 7ରୁ 10ଟି ଲୋକସଭା ଆସନ ଓ କଂଗ୍ରେସ ମାତ୍ର 1ଟିଏ ଲୋକସଭା ଆସନରେ ସୀମିତ ରହିପାରେ। ତେବେ ପୂର୍ବରୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଓ ରାଜ୍ୟର ନେତା ଯେଉଁ କଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏଥର 15ରୁ ଅଧିକ ଲୋକସଭା ଆସନ ହାତେଇପାରେ ବୋଲି ଏକ୍ଜିଟ୍ ପୋଲ୍ ମଧ୍ୟ ସେହି କଥା ପୂର୍ବାନୁମାନ କରିଛି। ତେବେ ରାଜ୍ୟରେ ଏଥର ପଦ୍ମ ଫୁଟିବ ଓ ବିଜୁ ଜନତା ଦଳକୁ ନିରାଶ ହେବାକୁ ପଡ଼ିବ ବୋଲି ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍କସ୍ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।